भगवते वासुदेवाय ओं नमो भगवते गुरुदेवाय ओं नम भगवते शिशुअनंताय नम किंचन वित्ताय निवृत गुणवृत्तये आत्मारामाय संताय कैवल्यपतये नमः। आकाशात्पतितं तोयं यथा गच्छति सागर सर्वदेव नमस्कार केशवं प्रतिगच्छति सकेशवं प्रतिगच्छतां नमः इति। ओं नमो भगवते वासुदेवाय ओं नमो राधे राधे वासुदेवाय भगवते वासुदेवाय ओम नमो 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 भगवते वासुदेवाय श्री नमः शिवाय ओम नमो भगवते वासुदेवाय वासुदेवाय श्री वसुदेवंकर नंदन वासुदेव वसुदेवंकर नंदन वासुदेव जे श्रेष्ठ आम जीवन पर जे श्रेष्ठ आम श्रेष्ठ कौन यही जे से केवल राक्षस मानू उद्धार करदेल यही कहचु जे सी गोटे नारी की केमी इज्जत दि जाए सम्मान दि जाए से कथा कृष्ण शिखे आमे अधिक आचरण एवं अधिक उच्चारण अधिक समालोचना से गोपी मानकर वस्त्र चोरी करथिले किंतु जदि आमे गोपी मानकर जो शास्त्र रु पढ़ी कि आमे जदि विश्वास करूचे सेवक कहिवार उद्देश्य होउचे यदि आमे विश्वास करूचे गोपी मानकर वस्त्र को से चोरी करिकि नेगले कदम गच्छ मूल ऊपर रखिले एवं से गोपी गोपाल मानकु माने गोपी मानकु कहिले जे तुमे माने निजे आसिकि नै जाओ गोपी माने कहिले केते अलाजुग कथा ये कथा से कथा सब कथा कहिले भगवान कृष्ण मध्य बुझेले वरुण देवता अच्छा जल भितर तुम जल भितर उलग्न हो स्नान करवा भूल नुह हाउ अच्छा अधिक प्रचार है अधिक जनाशुना भगवान कृष्ण वस्त्र हरण करते ये कथा आम समस्त विश्वास कले कितने आसिक पहुँचीगला गोटे कथा द्रौपदी को कोटि वस्त्र प्रदान करते भगवान जितेबले कुरुसभा भितर पितामह भीष्म अच्छा धृतराष्ट्र अच्छा पंच पांडव अच्छा बड़ बड़ योद्धा माने गुरु द्रोण पर्यंत भी अच्छा अन्यायर धन खाऊ से दिन कौन कहले पितामह भीष्म कहले आज मु समस्त को डाकुछी उत्तम ज्ञान रथा देवाई प्रचेषा करूँ
द्रौपदी कहते कले पितामह आज आप सरसज्जार अच्छा क्योंपाई आप आज दिव्य ज्ञान कथा आप कहते पितामह भीष्म कहते कहीं माँ मुपर कहीं मुरा जन गुरुजन मु पितामह मु पांडव मान भल पाए नीरवरे कुंती छिड़ा किसी कहना कई किसी कहना द्रौपदी पुणी पचारुचंती आपण गुरुजन आपण पांडव मान भल पाती क्योंकि से गोटे कूलर बोहूटा को विवस्त्र करागला आपण थिले कौन करुले आपण नीरव थिले एत बड़ योद्धा है कि आपण पाखे एमती सामर्थ्य आपण गंगा पुत्र आपण पाखे अनेक सामर्थ्य जी गोटे दिन में चाहिए आप युद्ध शेष करेंगे आपण हूँ इच्छा मृत्यु बर प्राप्त होता जड़े महान मनीष सरसज्जारे आखिर लुह गड़े कि पितामह भीष्म कहते तुम्हें जहा कौ ठीक कौच मु भी से दिन तुमको रक्षा करी पारी थांती किंतु गोटे कथा से दिन मोर मुह बंद से कथा कहिबार मोर सत्साहस नथिला द्रौपदी पचारे कहीं आपण सत्साहस नथिला केउथिपै आपणकर सत्साहस नथिला आपण जन गुरुजन आपण मध्य कहीपारी थांते आपण मध्य प्रतिवाद करी पाई थांते एत बड़ सभा भितर एत बड़ ज्ञानी माने थिला परे मध्य आपण भली जने महान मनीष थिले मो भीतर विश्वास थिला आपण नहले पार्टी फिटेबि आपण भी समस्त भली नीरव रहीगले पितामह भीष्म कहते मु नीरव रहीगले कहीं जानी सर मो नीरव रहिबार कारण होची मु आजीवन पर्यंत मु सेई अन्याय धन खाऊची ए जीवन पर्यंत सेई अन्याय धन खाई खाई मो शरीर भितर अन्याय रक्त मध्य प्रवाहित होउची न्याय कथा मु कहि पारु नाही मो अन्याय कथा कहिबा को बाध्य होइची मु से अन्न खाइथिबारु जेमिति अर्ण सेमितिया मन मुझे एक अर्ण खाई आज मो मु आज नीरव हो गला से दिन हेले पितामह भीष्म आज केमिति आपण पार्टी फिटौचंती पितामह भीष्म कहउचंती झियरे कौन कहिबी बहुरे कौन कहिबी सरसज्जा हला परे मोर टप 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 सबु शरीर भीतेबा से अन्याय रक्त अन्याय को नीरवर देखी सही जाऊथबा से धैर्य आज सबु आज एई दंड रे दंडित होइची एवं प्रायश्चित करूछि मो पाखरे सेतेबेले सेही बोली सामर्थ्य नथिला शक्ति थिला किंतु सामर्थ्य नथिला मोर सामर्थ्य गोटी अन्याय राजांक पाखरे पड़ी जाइथिला किंतु आज मु कहि पारुछि एति पई जी मो पाखरे आउ से अन्याय रक्त नाही प्रिय सज्जन गोटे कथा को आपण माने विचार करिवे जीवन रे आपण माने सबु बेले प्रचेष्टा करिवे निज पिला मानु जते बेले गढ़ुछंती आपण सत उपाय रे 100 टंका उपरे सत उपाय रे अर्थटिकु एवं परिश्रम करथिबा अर्थटिकु पिला मानंग पछ लगेबे
ଯଦ୍ୱାରା କି ସେ ପିଲାର ବିକାଶ ଘଟିବ, ଆପଣଙ୍କ ଚିନ୍ତାଧାରା ତା ଭିତରେ ପରିସ୍ଫୁଟ ହେବ। ଯଦି ଆପଣ ସେ ଅନ୍ୟାୟର ଧନ ଯଦି ତାଙ୍କୁ ଦେବେ, ତାହେଲେ ପୁତ୍ରଟି ମଧ୍ୟ ସେହିଭଳି ପଇସା ତିଆରି କାରଖାନା ହେଇଯିବ, କିନ୍ତୁ ମଣିଷ ତିଆରି କାରଖାନା ହେଇପାରିବ ନାହିଁ। ଉଦ୍ଧବ ଉଦ୍ଧବ ଭଗବାନ କୃଷ୍ଣ ମଧ୍ୟ ଉଦ୍ଧବ କହିଛନ୍ତି, ଉଦ୍ଧବ ତୁମେ ଏ ସଂସାରରେ କେତେ ବାଟ ବୁଲିବ, କେତେ ଜାଗା ଯିବ, ଯଦି ତମେ ତମ ନିଜକୁ ଗଢ଼ିନାହ, ତମେ ନିଜ ଭିତରେ ଦିବ୍ୟ ଚେତନା ଦିବ୍ୟ ଚିନ୍ତନ ସୃଷ୍ଟି ନ କରିଛ, ସେତେବେଳେ ପର୍ଯ୍ୟନ୍ତ ତୁମେ ସବୁବେଳେ ବିଫଳ ହେଇ ଚାଲିଥିବ। ଜୀବନ ରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସତ। ଆଜି ପିତାମହ ଭୀଷ୍ମ କହୁଛନ୍ତି, ମୋ ଗୁରୁ ପର୍ଶୁରାମ ମତେ ସେଇ କଥା କହିଥିଲେ। ମୁଁ ଆଜି ବିଚାର କରୁଛି, ମୋ ଗୁରୁଦେବ ମତେ କାହିଁକି ଏ କଥା କହିଥିଲେ। ତେଣୁ ହେ ଝିଅ, ଏଇଥିପାଇଁ ମୁଁ ତତେ ନ୍ୟାୟର ବାର୍ତ୍ତା ନ୍ୟାୟର କଥା ମୁଁ କହିପାରୁନଥିଲି। ତେଣୁ ପ୍ରିୟ ସଜ୍ଜନ, ଏ କୃଷ୍ଣଙ୍କର ଭାବରେ ପ୍ରେମର ହଜିବା ପରେ ଆଜି ମୁଁ ଉପଲବ୍ଧି କରୁଛି, ମୁଁ ଜାଣିଛି କୃଷ୍ଣ ହେଉଛନ୍ତି ଭଗବାନ। ତା ମୋ ଭୀଷ୍ମ କହୁଛି, ମୋତେ ସେ ବାରମ୍ବାର କହିଛନ୍ତି, ତୁମେ ସେ ଅନ୍ୟାୟ ଅଧର୍ମ ପଥକୁ ତୁମେ ପରିତ୍ୟାଗ କର, କିନ୍ତୁ ମୁଁ ଗୋଟିଏ ସଂକଳ୍ପ ଭିତରେ ପରିବଦ୍ଧ ହୋଇକି ରହିଗଲି। ପ୍ରିୟ ସଜ୍ଜନ, ଏଠି ସେବକ ଆପଣମାନଙ୍କୁ ସେଇ କଥା କହୁଛି। ଆପଣମାନେ ଆଜିର ସମାଜରେ ଅନେକ ଅଛନ୍ତି ଯେଉଁମାନେ ଭଗବାନ ବିବସ୍ତ୍ର ଭଗବାନ ବିବସ୍ତ୍ରକୁ କରୁଥିବା ସମୟରେ ବିବସ୍ତ୍ର କରୁଥିବା ସମୟରେ ଭଗବାନ ତାଙ୍କୁ ଅନେକ କୋଟି ବସ୍ତ୍ର ଦେଇକି ଆହି ନୀଳ ଶୈଳ ପ୍ରବଳ ମତ ବାରଣ ଆହି ନୀଳ ଶୈଳ ପ୍ରବଳ ମତ ବାରଣ ହେ ନୀଳକନ୍ଦର ବିହାରୀ ଜଗତର ନାଥ ଜଗନ୍ନାଥ, ଯେ କୋଟି ବସ୍ତ୍ର ଦେଇକି ଯିଏ ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କଲା, ସେ କଥା ଆମେ ଆଲୋଚନା କରୁନୁ। ସେ କଥାକୁ ମଧ୍ୟ ଆମେ ହଁ ଏଇ କଥା ଆମେ ଅତି ସରଳରେ ଗ୍ରହଣ କରେ, ଯେ ହଁ ଏଇ କଥା ହେଇଥିବ। କିନ୍ତୁ ଆଜି ଯେତେବେଳେ ଏଇ କଥା ଆସୁଛି, ଆମେ ଅନ୍ୟର ପ୍ରଶଂସାକୁ, ଏମିତି ଭଗବାନଙ୍କର ପ୍ରଶଂସାକୁ ମଧ୍ୟ ଆମେ ଗ୍ରହଣ କରିପାରୁ। ସାଧାରଣ ମନୁଷ୍ୟର ପ୍ରଶଂସା ଆମେ କ'ଣ ଗ୍ରହଣ କରିବୁ? ଆମ ଜୀବନରେ ପରର ନିନ୍ଦାକୁ ଆମେ ଗ୍ରହଣ କରିଯାଉଛୁ, କିନ୍ତୁ ପରର ପ୍ରଶଂସାକୁ ଆମେ ଗ୍ରହଣ କରିପାରୁନା। ଏଠି ଭଗବାନଙ୍କ କ୍ଷେତ୍ରରେ ସେଇ କଥା ହେଇଛି, କିନ୍ତୁ ସେଇ କୃଷ୍ଣଙ୍କୁ ଜାଣୁଛନ୍ତି କିଏ? ଯେଉଁମାନେ ଭକ୍ତ, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ମଥୁରା ନଗରେ ମିଳିଲେ କଂସ ରାଜାର ସବା ଦଳେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ। ସେଇ ସଭା ଭିତରେ କିଏ ମିଳିଲେ, କିଏ ଯାଇକି ପହଞ୍ଚି ଗଲେ? ସେଇ ସଭାରେ ଆଜି ପହଞ୍ଚି ଯାଉଛନ୍ତି ଜଣେ। ସେଇ ଜଣକ ହଉଛନ୍ତି କିଏ ନା, ଦେବର୍ଷି ନାରଦ, ଯିଏ ଅତି ସରଳରେ ଭକ୍ତମାନଙ୍କୁ ଭଗବାନଙ୍କର ଦର୍ଶନ କରେଇ ଦିଅନ୍ତି, ଯାହାଙ୍କ ପାଖରେ ଭଗବାନଙ୍କୁ ପାଇବାର ମାର୍ଗ ଥାଏ, ଯିଏ ନିଜେ ଭଗବାନଙ୍କର ନାମକୁ ସ୍ମରଣ କରନ୍ତି। ଆଜି ସେଇ ଦେବର୍ଷି ନାରଦ ଆଜିକି ନାରାୟଣ ନାରାୟଣ କହିକି କଂସ ପାଖରେ ପହଞ୍ଚି ଯାଉଛନ୍ତି। ମଥୁରା ନଗରେ ମିଳିଲେ କଂସ ରାଜାର ସଭା ତଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦେଖି ଉଠିଲା ଭୋଜ ବୀର ନମିଲା ମୁନିଙ୍କ ଭୟର, ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆନନ୍ଦେ ଶିର ପର ଦେଇ ଆସନେ ବସା ପିଲା ନେଇ, ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆନନ୍ଦେ ବସାଇଲା ନେଇ, କିଏ ଆନନ୍ଦରେ ବସାଇଲା? କଂସ ଆଜି ଦେବର୍ଷି ନାରଦଙ୍କୁ ଦେଖିଦେବା ପରେ ଆନନ୍ଦରେ ନେଇକି ବସେଇଲା। ଆସ ଏଇଠି ବସ ବୋଲି ଆସନ ଦେଲା। ନାରଦ ଦେବର୍ଷି ନାରଦ କହିଲେ, କହିଲା କଂସ ଗୋଟେ କଥା କହିବି ମହାରାଜ, କଂସ ତମ ଭଳି ବଳଶାଳୀ ସଂସାରରେ ନାହାନ୍ତି। ମାନେ କଂସ ପୁରା ଛାତି ଘୁରେଇ ଦେଲା, କଲା ବାପା ତୁମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତୁମେ କାହାକୁ ଭୟ କର ନା, କିନ୍ତୁ ଗୋଟେ କଥା ଜାଣିପାରୁଛୁ ନା, ଏ ଯୋଉ ବସୁଦେବ କେତେ ବଡ଼ ଠକାମି କାର୍ଯ୍ୟ କଲା ତୁମେ ଦେଖ, ନିଜ ପୁଅକୁ ନେଇକି ଛାଡ଼ିଦେଲା ନନ୍ଦ ଘରେ, ସେଠି ଗୋଟେ ଝିଅଟେ ନେଇ ଆଇଲା, ଆଉ ସେଠି ଜଣେ ଅଛନ୍ତି ବଳରାମ ଅଛନ୍ତି, ସିଏ ବି ସେଇ ବସୁଦେବଙ୍କର ପୁତ୍ର, ଇଏ ଦୁଇ ଭାଇ ପରା ସେଇ କାର୍ଯ୍ୟ କରୁଛନ୍ତି କୃଷ୍ଣ ବଳରାମ। ତୁମକୁ ଛଳନା କରାଯାଇଛି, ଯେଉଁ କଥାକୁ ଦିନେ କଂସ ମନକର ଭୁଲିଥାନ୍ତା କିମ୍ବା ସିଏ ଭାବିଥାନ୍ତା ଭୟ କରି ରହିଯାଇଥାନ୍ତା, ଏଠି ଦେବର୍ଷି ନାରଦ ତାକୁ ଭୟ ନ ଦେଖେଇକି ତାକୁ ଆହୁରି ଉତ୍ସାହ ଦେଉଛନ୍ତି ଏବଂ କହୁଛନ୍ତି କ'ଣ ଦେ କେତେ ବଡ଼ ସାମର୍ଥ୍ୟବାନ ତମେ, ତମକୁ ପୁଣି ଏମିତି କରାଯାଉଛି। କଂସର ଭକ୍ତି ରେ ନାରଦ କହନ୍ତି ପାଇ ମନେ ଖେଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଜା ମୋର ବିଶ୍ୱାସ ମୋର ବଚନେ ତୋର ଆସ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତୋତେ ମୋହର ଚିତେ ଦୟା ପୂର୍ବେ ମୁଁ କହି ଅଛି ଯାହା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତୁ ତାହା ନ ଶୁଣିଲୁ କର୍ଣ୍ଣେ ଏବେ ମରିବୁ ଅଳ୍ପ ଦିନେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବହୁତ ଦିନ ହେଲାଣି ରେ କଂସ, ମୁଁ ତ ବହୁତ ଦିନ ହେଲାଣି କହିଲୁଣି, ମୋତେ ତୁ ଏତେ ସମ୍ମାନ ଦେଲୁ, ଆସନ ଦେଲୁ, ପୂଜା କଲୁ, ମୁଁ କ'ଣ ତୋର ହିତ ଚିନ୍ତା କରୁନି? ତୁ ଯେଉଁ ରାକ୍ଷସମାନଙ୍କୁ ଛାଡ଼ିଲୁ
ସବୁ ରାକ୍ଷସ ମାନେ ସେ କୃଷ୍ଣ ବଳରାମ ମାରିଦେଲେ। ଆ ତେଣୁ ତୁ ମନରେ ଦୁଃଖ ନ ଆଣିକି ମୋ ମୁଖ ସ୍ମରୁ ମାନେ ମୋ ମୁଖରୁ ନସ୍ପୁରଇ ବେଦ। ଦେବତାମାନେ ତୋର ବୈରି ତୋର ମରଣେ କୁଟ କରି। ଦେବତାମାନେ ହେଉଛନ୍ତି ତୋ ବୈରି, ସେମାନେ ଚାହୁଁଛନ୍ତି ତୋର କିନ୍ତୁ ମୃତ୍ୟୁ ହଉ, କିନ୍ତୁ ମୁଁ ଚାହୁଁନି ତୋର ମୃତ୍ୟୁ ହଉ ବୋଲି। ମୁଁ ଚାହୁଁଛି ତୁ ସବୁବେଳେ ବଞ୍ଚ, ଆଉ ତୋ ଭଳି ଜଣେ ପ୍ରତାପୀ ରାଜା ରହିବା ଦରକାର ନା ପୃଥିବୀରେ। ଆଉ ଦେବତାମାନେ ତୋର ବୈରି ତୋର ମରଣେ କୁଟ କରି। ଗୋପେ ଯାଦବ ଅବତାରେ ଦେବକୀ ବସୁଦେବ ଘରେ। ଆଜି ସିଏ ଦେବକୀ ବସୁଦେବଙ୍କ ଘରେ ସେ ମାନେ ଅବତାର ଧାରଣ କଲେ, କିନ୍ତୁ ତତେ ଚମ୍ପଟ ମାରିକି ତତେ ମାୟା ଦେଖିକି ପଳେଇଲେ, କିନ୍ତୁ ହରି ଧରିପାରିଲୁନି। ହରିଙ୍କୁ କରାଇଲେ ଜନ୍ମ ଭିଣୋଇ କଲା ଇଡ଼େ କର୍ମ। କିନ୍ତୁ ତୋର ଯିଏ ଶତ୍ରୁ ଯେଉଁ କୃଷ୍ଣ, ତାକୁ ସିଏ ପୁଣି ଜନ୍ମ କଲେ, ମାନେ କେତେ ବଡ଼ ଅପମାନ କଥା। ତୋର ଭିଣେଇ ତାହା ନେଇ ଅଇଲା ନନ୍ଦ ଘରେ ଥୋଇ। ତୋ ଭିଣେଇ ନେଇକି ପୁଣି ତୋ ଦେଖେ ତୋରି ଭିଣେଇ ନେଇକି ନନ୍ଦ ଘରେ ଥୋଇକି ଆସିଲା। ତେବେ ତୁ ଚିନ୍ତନ କର ତୁ କ'ଣ କରିବୁ। କଂସ ଚିନ୍ତନ କଲା, ଆଉ ଇ ହରିର ଅଂଶେ ଅବତାର ସେ ତୋତେ ମାରିବେ ନିକର। ରାମ ଗୋବିନ୍ଦ ବେନି ଭାଇ ବଢ଼ିଲେ ଗୋପ ପୁରେ ଥାଇ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ବସୁଦେବର ମିତ୍ର ନନ୍ଦ ସେ ତୋତେ କଲା ଏଡ଼େ ମନ୍ଦ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ପୁତନାଦି ଷଣ୍ଢ ଯାଏ ସବୁ ମାରିଲେ ବେଲି ପୋଏ ରାଧେ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଇଏ ଦେଖେ ତୁ ଗଲୁ ତୋ ପାଇଁ କେତେ କେତେ କର୍ମ କରାଗଲା, ତେଣୁକରି ତୁ ଛାଡ଼େ ନା, ତୁ ନିଜେ ନିଜେ ସଂଘର୍ଷ କର, ତୁ ନିଜେ ନିଜେ କୁଶଳତାର ସହ ସମସ୍ୟାର ସମାଧାନ କର, ନହେଲେ ଏମାନେ ତ ଆବା ଛାଡ଼ିବେନି, ତୁ କିଛି ଗୋଟେ କର। ଇନ୍ଦ୍ରର ଦର୍ପ କରି ତୁର ହସ୍ତେ ତୋଳିଲେ ଗିରିବର। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଅନେକ କଥା କହିଲେ, ଆଉ କୋଇ କଥା ଇନ୍ଦ୍ରଙ୍କର କଥା କହିଲେ, କହିଲେ ଇନ୍ଦ୍ରର ଗର୍ବ ମଧ୍ୟ ଚୂରଣ କରିଦେଲେ, ମାନେ ଚୁରମାର କରିଦେଲେ। ତେଣୁ ଦେଖି ଗୋଟେ କଥା ନାହିଁ, ବର୍ତ୍ତମାନ ସମୟ ଆସିକି ପହଞ୍ଚିଯାଇଛି। ଆଉ କ'ଣ କ'ଣ କହିଲେ, ଆସନ୍ତାକାଲି ସକାଳ 6 ଘଟିକାରେ ଆଲୋଚନା କରିବା ଦିବ୍ୟ କଥା ମୃତକୁ। ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନ ପାଇଁ, ଆମ ସଂସାର ପାଇଁ, ଆମ ପରିବାରର ସୁଖ ପାଇଁ ଆମେ ସମସ୍ତେ ଆନନ୍ଦରେ କହିବା ଭଜମନ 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 ଭଜୁଥାରେ ଭାଗବତ କଥା ତୁଟେ ଗାଇ ମୁଣ୍ଡେ ବୋଳି ଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା।